ଆଜି ଦିଗପହଣ୍ଡି ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ମା କୁରେଶୁଣୀ ଲୋକକଳା ନିର୍ଦ୍ଦେଶକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଗୁରୁ ଶ୍ରୀ ଉଦୟନାଥ ମହାରଣାଙ୍କ ସଭାପତିତ୍ୱରେ ନାଟକରେ ଦେଖାଯାଉଥିବା ଅପସଂସ୍କୃତି ଓ ନାଟକର ଅହେତୁକ ସମୟ ପରିବେଷଣ ନେଇ ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା। ସମସ୍ତ ଗୁରୁ ନିଜର ପ୍ରତିକ୍ରିୟା ସାବ୍ୟସ୍ତ କରିଥିଲେ। ବସିବାର କାରଣ ହେଉଛି 50 ଘଣ୍ଟା 60 ଘଣ୍ଟାରୁ କେମିତି କମ୍ ହେବ। ଆମେ ଯେଉଁ 24 ଘଣ୍ଟା ପ୍ରପୋଜ ଲଗେଇଥିଲେ ସେ ଜିନିଷଟା କେମିତି ହେବ ସେ ଚିନ୍ତାଧାରା କରିବା। ମ୍ୟାନେଜର ଅଧିକାରୀ ଆମ କଥା ଅମାନ୍ୟ କରି ଯାଉନାହାନ୍ତି। ଆମେ ଯାହା କହିବା ମ୍ୟାନେଜର ଅଧିକାରୀ ତାହା ମାନିକି ରହୁଛନ୍ତି। ସମସ୍ତେ କହୁଛନ୍ତି ମ୍ୟାନେଜର ଅଧିକାରୀ ମାନୁନାହାନ୍ତି, କିନ୍ତୁ ମ୍ୟାନେଜର ଅଧିକାରୀ ମାନୁଛନ୍ତି। ନ ମାନିଲେ ଆମେ ରଖିଥାନ୍ତି। କାମ ହେଲା ଆମେ ସମସ୍ତେ ଏକ ହେବା, 24 ଘଣ୍ଟାରୁ ଅଧିକ ନାଟକ କରିବା। ସଂଘର ଶୃଙ୍ଖଳା ଓ ସଂସ୍କୃତି ଗୁରୁମାନଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ପାଇଁ ନିମ୍ନଲିଖିତ ନିୟମଗୁଡ଼ିକୁ ସମସ୍ତ ନିର୍ଦ୍ଦେଶକ ପାଳନ କରିବା ପାଇଁ ଶପଥ ନେଲେ। ନିୟମ 1, ଆଜିଠାରୁ ବାଦ ନାଚ ପରିବେଷଣ ବନ୍ଦ। ନିୟମ 2, ସଂଘର ପୂର୍ବ ନିର୍ଦ୍ଧାରିତ ସମୟରେ ନାଟକ ପରିବେଷଣ ହେବ। ନିୟମ 3, ନାଟକ ସମ୍ପୂର୍ଣ୍ଣ ଅପସଂସ୍କୃତି ବିହୀନ ରହିବ। ନିୟମ 4, ସଂଘର ବିନା ଅନୁମତିରେ କୌଣସି ନିର୍ଦ୍ଦେଶକ ଅନ୍ୟ ନିର୍ଦ୍ଦେଶକଙ୍କ ଆଖଡ଼ାକୁ ଯାଇପାରିବେ ନାହିଁ। ଶୁଣି ଜୟ ପ୍ରଭୁ ଗୁପ୍ତେଶ୍ୱର ମହାଦେବ କି ଜୟ।